ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ପାଇଁ ବହୁତ ଦୁଃଖର ଦିନ, କାହିଁକି ନା ମୋତେ ଆଜି ମୋ ନିଜର ଲୋକ ଜଣେ ଛାଡ଼ି ଘରକୁ ପଳେଇ ଯାଉଛି। ହଉ, ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖିଲେ ଜାଣିପାରିବେ ଯେ ମୋତେ କିଏ ଛାଡ଼ିକି ଗଲା। ମିଟୁ, ମିଟୁ, ମିଟୁ। ରୁମ୍ରୁ ବାହାରି ଦୌଡ଼ି ଦୌଡ଼ି ଖରାରେ ଆମେ ଚାଲିଲୁ ଦିଦିଙ୍କ ରୁମ୍କୁ। ଗଲାବେଳେ ବାଟରେ ଏମିତି ସୁନ୍ଦର ସୁନ୍ଦର ପ୍ରାଣୀମାନଙ୍କୁ ଦେଖିକି ଗଲୁ। ଫାଇନାଲି ଯାଇକି ଦିଦିଙ୍କ ରୁମ୍ରେ ପହଞ୍ଚି ଗଲୁ। ଏଠି ଯାଇ ଦେଖୁ ତ ରୁମ୍ରେ କେହି ନାହାନ୍ତି, ନା ମଣିଷ ଅଛନ୍ତି ନା ଫ୍ୟାନ୍ ଅଛି। ଏତେ ସମୟ ଏକୁଟିଆ ଏକୁଟିଆ ବସି ଗରମରେ ସିଝି ସାରିଲା ପରେ ଦିଦିମାନେ ଆସି ପହଞ୍ଚି ଗଲେ। ସେମାନଙ୍କ ସହିତ ବସି ଟିକେ ଖଟି କଲୁ। ତାପରେ ଦିଦିଙ୍କ ହାତ ରନ୍ଧା ସୁସ୍ୱାଦୁ ଫୁଲକୋବି ଆଳୁ ତରକାରୀ ସହିତ ଭାତକୁ ଖାଇଲୁ। ଖାଇସାରି କିଏ କୋଉଠି କେମିତି ପଡ଼ିଛନ୍ତି, ହେଲେ ଇଏ ମହାଶୟ ଜଣକ ତାଙ୍କ ବ୍ୟବସ୍ଥାରେ ଲାଗିଛନ୍ତି। ହୋ, ଦେଖୁନାହାନ୍ତି, ତିନି ତାଲା ତଳକୁ ଏମିତି ବଡ଼ ବଡ଼ ବ୍ୟାଗ୍ ନେଇକି ଯିବା କେତେ ଯେ କଷ୍ଟ। ଆଜ୍ଞା, ଆପଣମାନେ କ'ଣ ଏବେ ଜାଣିପାରୁଛନ୍ତି ଯେ ଆମକୁ କିଏ ଛାଡ଼ିକି ଯାଉଛନ୍ତି? ସିଏ ହେଲେ ଏଇ ମହାଶୟ ଜଣକ। ମୁଁ ଏତେ ଜୋରସେ ରାଗିଥିଲି ଯେ ଶେଷରେ ଆଣିକି ମୋତେ ଥଣ୍ଡା ଦେଲେ ଆଉ ଛାଡ଼ି ଦେଇକି ପଳେଇ ଗଲେ। ମିସ୍ you ଦିଦି।